ନମସ୍କାର ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେଉଁଠି ନେଇକି ଆସିଛି? ଆଜି ମୁଁ ଭୁବନେଶ୍ୱରର ଗୋଟେ ସ୍କୁଲ ଯେଉଁଠିକି ଅନୁଷ୍ଠିତ ହେଉଛି ବିଜ୍ଞାନ ମେଳା, ସେଠିକି ନେଇକି ଆସିଛି ମୁଁ ଆପଣଙ୍କୁ। ମୋର ଚିନ୍ତାଧାରା ଯେ ମୁଁ ଆପଣଙ୍କୁ ନୂଆ ନୂଆ ବିଜ୍ଞାନର ତଥ୍ୟ ସବୁ ଦିଏ, ନୂଆ ନୂଆ ପ୍ରୋଜେକ୍ଟ ସବୁ ଶିଖାଏ। ସେଥିପାଇଁ ଏମିତି ନୂଆ ନୂଆ ପ୍ରୋଜେକ୍ଟ ଶିଖିବା ପାଇଁ, ଏମିତି ନୂଆ ନୂଆ ଜିନିଷ ସବୁ ତିଆରି କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତିକି ମୋର ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଚ୍ୟାନେଲରେ ମିଳିଯିବ। ଥ୍ୟାଙ୍କ ୟୁ ଫ୍ରେଣ୍ଡ। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓ ନାଁ କହିଦେଉଛି। ଏ ଭିଡ଼ିଓର ନାଁ ହେଉଛି କ୍ଲୋରୋଫିଲ୍ ଇଲେକ୍ଟ୍ରିକ୍, କ୍ଲୋରୋଫିଲ୍ରୁ ଆମେ କେମିତି ଶକ୍ତି ସଞ୍ଚାରଣ କରିପାରିବା। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଆସନ୍ତୁ ଆମ ଭିଡ଼ିଓ ଦେଖିବା ଆଣ୍ଡ ଭିଡ଼ିଓ ଦେଖିକି ଶିଖିବା। ଶକ୍ତି ସମସ୍ୟା ଗୋଟେ ବୃହତ ରୂପ ନେଇଛି। ସାଧାରଣତଃ ଚାଷୀମାନେ ମଧ୍ୟ ତାଙ୍କ ପରିବାରକୁ ଯୋଗାଇ ପାରୁନାହାନ୍ତି ବିଦ୍ୟୁତ୍ ଶକ୍ତି, ତେଣୁ ଆମର ଏଇ ନମୁନାଟିରେ ବିଶେଷ ନୂତନ କୌଶଳ ପ୍ରୟୋଗ କରାଯାଇଛି, ଯାହାକି ଜଣେ ସାଧାରଣ ଚାଷୀ ତା ଘରେ ବିଦ୍ୟୁତ୍ ଶକ୍ତି ଯୋଗାଇ ପାରିବ। ପ୍ରଥମେ ଆମେ ଏଠାରେ ଦେଖାଇଛୁ କ୍ଲୋରୋଫିଲ୍ ସଲ୍ୟୁସନ୍। କ୍ଲୋରୋଫିଲ୍ ସଲ୍ୟୁସନ୍କୁ ତିଆରି କରିବା ପାଇଁ ଦରକାର ହେଉଛି କିଛି ସବୁଜ କଣିକା, କୋବି ପତ୍ର, ପାଳଙ୍ଗ ପତ୍ର, କିଛି ଇଥାଇଲ୍ ଆଲକୋହଲ ଆଉ ନେଲ୍ ରିମୁଭର। ଏଇ ତିନୋଟି ଜିନିଷର ଉପସ୍ଥିତିରେ ଆମେ 100-130 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମେ ଯଦି ତାକୁ ଉତ୍ତପ୍ତ କରିବା ତାହେଲେ ତାହା କ୍ଲୋରୋଫିଲ୍ ସଲ୍ୟୁସନ୍ରେ ପରିଣତ ହେବ। ସେଇ କ୍ଲୋରୋଫିଲ୍ ସଲ୍ୟୁସନ୍କୁ ଆମେ ଯଦି 2 କ୍ୟାଥୋଡ୍ ଆନୋଡ୍ ସେଲ୍ ତଥା କପର ଆଉ ଜିଙ୍କ ସେଲ୍ ଇତ୍ୟାଦିରେ ବୁଡ଼ାଇ ରଖିବା ତାହେଲେ ତା ଗୋଟିଏ 10 W LEDକୁ ଜଳାଇ ପାରିବ। ସେ LED ବଲ୍ବ ଲାଇଟ୍କୁ ମଧ୍ୟ ଆମେ ଘରେ ଯୋଗାଇ ପାରିବା, ଷ୍ଟ୍ରିଟ୍ ଲାଇଟ୍ରେ ଜଳାଇ ପାରିବା, ବିଭିନ୍ନ କାମରେ ମଧ୍ୟ ବ୍ୟବହାର କରିପାରିବା। ଏଥିରେ ମଧ୍ୟ ଅନ୍ୟ ଏକ ପ୍ରକ୍ରିୟା ଦେଖାଯାଇଛି, ତାହା ହେଉଛି ଏଗ୍ରିକଲଚରାଲ୍ ଡ୍ରୋନ୍। ଏଇ ଏଗ୍ରିକଲଚରାଲ୍ ଡ୍ରୋନ୍ ବଦଳରେ ଫଳରେ ଆମେ ଏଥିରେ UV ବା ଅଲ୍ଟ୍ରା ଭାଓଲେଟ୍ ଲାଇଟ୍ ପକାଇକି ଜମିରେ ମଧ୍ୟ ଥିବା ରୋଗ ପୋକ ଗୁଡ଼ିକୁ ମାରିଦେଇପାରିବା। ଫଳରେ ଏଇ ରୋଗ ପୋକ ଉଡ଼ିବା ମରିଯିବା ଫଳରେ ଆମେ ଆଉ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ ହେଇଥାଏ କୃତ୍ରିମ ସ୍ପ୍ରେ ଦ୍ୱାରା ଆମେ ଯେଉଁ ରୋଗ ପୋକ ଉଡ଼ିବା ମାରିଥାଉ ତାହାର ମଧ୍ୟ ଅସୁବିଧା ହେବ ନାହିଁ। ଏଠାରେ ମଧ୍ୟ ଆଉ ଏକ ପ୍ରକ୍ରିୟା ଦେଖାଯାଇଛି, ତାହା ହେଉଛି ଫୁଡ଼୍ ପାର୍କ। ଅର୍ଥାତ୍ ଚାଷ ଜମିରେ ସାଧାରଣତଃ ଚାଷୀମାନେ ଚାଷ କରିଥିବା ସମୟରେ ଯେଉଁ ଜିନିଷ ଗୁଡ଼ାକୁ ନେଇଥାନ୍ତି ସେ ଜିନିଷ ଗୁଡ଼ାକୁ ଶସ୍ୟ ଧାନ ଚାଉଳ ଇତ୍ୟାଦିକୁ ତାଙ୍କ ଘରେ ରଖିଥାନ୍ତି, ସେ ଘରେ ରଖିଲେ ରୋଗ ପୋକ ଗୁଡ଼ାକ ନଷ୍ଟ କରିଦିଅନ୍ତି। ଏଠାରେ ମୁଁ ଏକ ୟୁନିଟ୍ ଦେଖାଇଛି, ଫଳରେ ଏହାର ଅସୁବିଧା ହେବ ନାହିଁ। ଏଠାରେ ମୁଁ ଦେଖାଇଛି ଏକ ଫୁଡ଼୍ ପ୍ରଡକ୍ସନ୍ ୟୁନିଟ୍, ଯାହାଫଳରେ କି ଯଦି ଆମେ ଚାଷ ଜମିରେ ଏହାର ଏକ ୟୁନିଟ୍ଟିକୁ ରଖିବା ଯାହାଫଳରେ ଶସ୍ୟ ଏଥିରେ ପକାଇଲା ମାତ୍ରେ ତାହା ପ୍ୟାକେଜ୍ ହେଇକି ବାହାରିଯିବ, ତାକୁ ଆମେ ମେକ୍ ଇନ୍ ଇଣ୍ଡିଆ ହାତରେ ଦେଇକି ଦେଶ ବିଦେଶକୁ ମଧ୍ୟ ସପ୍ଲାଏ କରିପାରିବା, ଫଳରେ ଚାଷୀମାନଙ୍କୁ ଆଉ ନିରାଶ ହେବାକୁ ପଡ଼ିବନି। ଏହି କ୍ଲୋରୋଫିଲ୍ ସଲ୍ୟୁସନ୍ଟି ପ୍ରାୟ 700-800 ମଧ୍ୟରେ 7-8 ପର୍ଯ୍ୟନ୍ତ କାମ କରିପାରେ, ଫଳରେ ଚାଷୀମାନଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିବନି। ଯେହେତୁ ନିକଟ ଅତୀତରେ ଆମ ସହର ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାରେ 1 ହୋଇଛି, ଏହିସବୁ ପ୍ରକ୍ରିୟାକରଣ ଗୁଡ଼ିକୁ ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ରିଅଲ୍ ଟାଇମ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ମଧ୍ୟ ରହିପାରିବ।